ମଣିଷର ଶରୀର ଗୋଟିଏ ବୃକ୍ଷ ହେଲେ ଏହାର ଦୁଇଟି ଫାଳ ଥାଏ। ଆଉ ସେଇ ଦୁଇଟି ଫାଳ ହେଲା ସୁଖ ଓ ଦୁଃଖ। ତିନୋଟି ମୂଳ ସତ୍ଵ ରଜ ତମ, ଚାରୋଟି ରଶ୍ମି ଧର୍ମ ଅର୍ଥ କାମ ମୋକ୍ଷ, ପାଞ୍ଚଟି ଇନ୍ଦ୍ରିୟ ଚକ୍ଷୁ କର୍ଣ୍ଣ ନାସା ଜିହ୍ବା ତ୍ୱକ୍, ଛଅଟି ସ୍ୱଭାବ ଉତ୍ପତ୍ତି ସ୍ଥିତି ବୃଦ୍ଧି ପରିବର୍ତ୍ତନ କ୍ଷୟ ବିନାଶ, ସାତଟି ବକ୍କଳ ରସ ରକ୍ତ ମାଂସ ମେଦ ଅସ୍ଥି ମଜ୍ଜା ଶୁକ୍ର, ଆଠଟି ଶାଖା କ୍ଷିତି ଅପ ତେଜ ମରୁତ ବ୍ୟୋମ ମନ ବୁଦ୍ଧି ଅହଙ୍କାର, ନଅଟି କୋଟର ମୁଖ ଗହ୍ୱର ନାସିକାର ଦୁଇ ପୁଡ଼ା, ଦୁଇ ଚକ୍ଷୁ ଦୁଇ କର୍ଣ୍ଣ ପାୟୁ ଉପସ୍ଥି, ଦଶଟି ପତ୍ର ପ୍ରାଣ ଅମାପ ଅମାନ ବ୍ୟାନ ଉଦାନ ସମାନ, ନାଗ କୂର୍ମ ବକ୍କଳ ଦେବଦତ୍ତ ଧନଞ୍ଜୟ। ଦୁଇଟି ପକ୍ଷୀ ବାସ କରୁଛନ୍ତି ଜୀବ ଓ ପରମ। ତେଣୁ ଆମ ମଣିଷର ଶରୀରଟା ଏଇତକ ସବୁ ନେଇକି ତିଆରି ହୋଇଛି।